ଆସିଲା ବଡ଼ ଖବର। ବାତ୍ୟା ଗତିପଥରେ ସାମାନ୍ୟ ରିକର୍ଭ ହୋଇଛି। ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭ କରିପାରେ ବାତ୍ୟା ବୋଲି ଯାହା ସୂଚନା ରହିଛି, ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ତେବେ ଆଇଏମ୍ଡି ପୂର୍ବାନୁମାନ କରିଥିବା ସ୍ଥାନରେ ସ୍ଥଳଭାଗ ଛୁଇଁବ ବାତ୍ୟା, ମାତ୍ର ଲ୍ୟାଣ୍ଡଫଲ୍ ପରେ ଗତିପଥରେ ସାମାନ୍ୟ ରିକର୍ଭ କରିବ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶା ଉପକୂଳ ମୁହାଁଉଛି ଭୀଷଣ ବାତ୍ୟା ଦାନା। ଆଜି ରାତିରୁ ଆସନ୍ତାକାଲି ସକାଳ ଭିତରେ ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏବେ ତାହା ପାରାଦୀପରୁ 280 କିଲୋମିଟର ଏବଂ ଧାମରାରୁ 310 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଆକଳନ କରାଯାଇଛି। ତାହା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସହିତ ଗଛ, ବିଦ୍ୟୁତ୍ ଖୁଣ୍ଟ, କଚ୍ଚା ଘରକୁ ବାତ୍ୟା ବିପଦ ପହଞ୍ଚିବାର ମଧ୍ୟ ଆଶଙ୍କା ରହିଛି। ତେବେ ଏହାର ପ୍ରଭାବରେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି। ଆଇଏମ୍ଡି ଡିଜି କହିଛନ୍ତି, 4 ଜିଲ୍ଲା ଅର୍ଥାତ୍ ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ରହିବ ସାଇକ୍ଲୋନ୍ର ଅଧିକ ପ୍ରଭାବ। ସେପଟେ ବାତ୍ୟା ଦାନା ପ୍ରଭାବରେ ଅଶାନ୍ତ ହେଲାଣି ସମୁଦ୍ର। ପଶ୍ଚିମ ଗଙ୍ଗାସାଗର ବିଚ୍ରେ ସମୁଦ୍ରରେ ଉଚ୍ଚ ଜୁଆର ଆସିବାରେ ଲାଗିଛି। ଧୀରେ ଧୀରେ ପବନର ବେଗ ମଧ୍ୟ ତୀବ୍ର ହେଉଛି। ଗଙ୍ଗାସାଗର ଅଞ୍ଚଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ତେବେ ଦାନାକୁ ଦୃଷ୍ଟିରେ ରଖି ବନ୍ଦ ରହିବ ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟ ବନ୍ଦ ରହିବ ବିମାନ ଚଳାଚଳ। ତେବେ ଆଜି ଅପରାହ୍ନ 5ଟାରୁ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ବିମାନ ଚଳାଚଳ, ସୂଚନା ଦେଇଛନ୍ତି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ସେପଟେ ବାତ୍ୟା ଦାନା ପାଇଁ ବାଲେଶ୍ୱର ମଧ୍ୟ ରେଡ୍ ଜୋନ୍ରେ ରହିଛି। ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ତେବେ 28 ନମ୍ବର ୱାର୍ଡ ଆଶ୍ରୟସ୍ଥଳରେ ଥିବା ଲୋକମାନଙ୍କୁ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବାତ୍ୟା ପାଇଁ ରେଳ ବିଭାଗ ମଧ୍ୟ ସଜାଗ ରହିଛି।